ଶେଷ ହୋଇଛି ଲକଡାଉନ। କାଲିଠୁ ଆରମ୍ଭ ହେବ ଅନଲକ୍ ପ୍ରକ୍ରିୟା, କିନ୍ତୁ ମାନିବାକୁ ପଡ଼ିବ କରୋନା କଟକଣା। ରେଡ୍ ଜୋନ୍ରେ ଥିବା ଜିଲ୍ଲାକୁ ଛାଡ଼ି ଅନ୍ୟ ସମସ୍ତ ଜିଲ୍ଲାକୁ ଅନଲକ୍ କରିଛନ୍ତି ରାଜ୍ୟ ସରକାର। ଜୁଲାଇ 1 ପର୍ଯ୍ୟନ୍ତ ଆଂଶିକ ଲକଡାଉନ୍ ଜାରି ରହିବ, ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ସୂଚନା ଦେଇଛନ୍ତି। ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ରାଜ୍ୟର ସମସ୍ତ ଜିଲ୍ଲାର 17 ଜୁନ୍ ସକାଳ 5ଟାରୁ 1 ଜୁଲାଇ ସକାଳ 5ଟା ପର୍ଯ୍ୟନ୍ତ ଆଂଶିକ ଲକଡାଉନ୍ ଜାରି ରହିବ। ଲକଡାଉନ୍ ସମୟରେ କମ୍ ସଂକ୍ରମଣ ହାର ଥିବା 17ଟି ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏବଂ 13ଟି ଜିଲ୍ଲାରେ ସକାଳ 6ଟାରୁ ମଧ୍ୟାହ୍ନ 1ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଦୋକାନ ଖୋଲା ରହିବ। ଜୁଲାଇ 1 ସକାଳ ପର୍ଯ୍ୟନ୍ତ ରାଜ୍ୟରେ ଆଂଶିକ ଲକଡାଉନ୍ ଜାରି ରହିବ। ତେବେ ସକାଳ 6ଟାରୁ ସନ୍ଧ୍ୟା 5ଟା କୋହଳ ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ଯଥାକ୍ରମେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଓ ରାୟଗଡ଼ା ଜିଲ୍ଲା। ଏହିସବୁ ଜିଲ୍ଲାରେ ସମସ୍ତ ଦୋକାନ ଖୋଲା ରହିବ। ସେହିପରି ସକାଳ 6ଟାରୁ ମଧ୍ୟାହ୍ନ 1ଟା ପର୍ଯ୍ୟନ୍ତ କୋହଳ ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝର। ଏ ସମସ୍ତ ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍, ପୂର୍ବ ଭଳି ଓ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଆସନ୍ତାକାଲି ଓଡ଼ିଶାରେ ସରୁଛି ତୃତୀୟ ପର୍ଯ୍ୟାୟ ଲକଡାଉନ୍ ଅବଧି। ରାଜ୍ୟରେ ସଂକ୍ରମଣ ଚେନ୍ରେ ବ୍ରେକ୍ ଲଗାଇବାକୁ ମେ 3ରୁ ରାଜ୍ୟ ସରକାର ପର୍ଯ୍ୟାୟକ୍ରମେ ଲକଡାଉନ୍ ପ୍ରକ୍ରିୟା ଜାରି ରଖିଛନ୍ତି। ଏହାସହ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଜାରି ହୋଇଥିଲା। ତେବେ ବର୍ତ୍ତମାନ ରାଜ୍ୟର ସଂକ୍ରମଣ ମାମଲା ହ୍ରାସ ପାଇବାରେ ଲାଗିଛି। ବର୍ତ୍ତମାନ ଦୈନିକ ସଂକ୍ରମଣ 4000 ତଳକୁ ଖସୁଛି, ତେଣୁ ରାଜ୍ୟ ସରକାର ନିୟମରେ ଭାଗ କରି 17-13 ଜିଲ୍ଲାରେ କଟକଣା କୋହଳ କରିଛନ୍ତି, ଯେଉଁଟା 2ଟା ପର୍ଯ୍ୟାୟ ରଖିଛନ୍ତି। ଯେଉଁ 17ଟି ଜିଲ୍ଲା କହିଲି ସେହି ଜିଲ୍ଲାରେ ସମସ୍ତ ଦୋକାନ ଖୋଲା ରହିବ, କାରଣ ସେଇଟା ଯେଉଁ କରାହେଇଛି ସନ୍ଧ୍ୟା ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏଇଟା ଖୋଲା ରହିବ। ରାତ୍ରି କର୍ଫ୍ୟୁ କିନ୍ତୁ ଲାଗିକି ରହିବ। ସାଧାରଣତଃ ସଟ୍ଡାଉନ୍ ମଧ୍ୟ ସମସ୍ତ ଜିଲ୍ଲାରେ ଲାଗିକି ରହିବ, କିନ୍ତୁ ଅଲଗା ଯେଉଁ 13ଟି ଜିଲ୍ଲା, ଯେଉଁ 13ଟି ଜିଲ୍ଲାରେ ସେଠାର ବହୁତ ଟିକେ କୋହଳ କମ୍ ରହିଛି, ଯେଉଁଥିରେ ଯେଉଁ ଆଗରୁ ଯେମିତି ଥିଲା 7ଟାରୁ 11ଟା, କିନ୍ତୁ ଏବେ ସେଇଟା 6ଟାରୁ 2ଟା ପର୍ଯ୍ୟନ୍ତ ହୋଇଛି, କୋହଳ କରାଯାଇଛି। ନିଶ୍ଚିତ ଭାବରେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ଯଦି ଶିଖିବାକୁ ମିଳିଥିବ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।